ଭବିଷ୍ୟତକୁ ନେଇ ପ୍ରଶ୍ନ। ପ୍ରଚଣ୍ଡ ଖରା ପ୍ରଭାବରେ ପାଠ ପଢ଼ିବା ହୋଇ ପଡ଼ୁଛି କଷ୍ଟ। ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଘୁରି ବୁଲୁଛି ପଣ୍ଡିତ ବିଶ୍ୱନାଥ ପାଠାକର। ଏହା କହିବାର ଅର୍ଥ କଟକର ଖାନନଗରଠାରେ ନିର୍ମାଣ ହୋଇଥିବା ନେତାଜୀ ବସ୍ ଟର୍ମିନାଲର ତୃତୀୟ ମହଲାରେ ଅସ୍ଥାୟୀ ଭାବେ ମହଜୁଦ ରହିଛି ସହରର ପୁରାତନ ବିଶ୍ୱନାଥ ପଣ୍ଡିତ ପାଠାକର। ହେଲେ ଏଠାରେ ନାହିଁ କୌଣସି ପ୍ରକାରର ଆନୁଷଙ୍ଗିକ ବ୍ୟବସ୍ଥା, ଯାହାକୁ ନେଇ ଏହା ଉପରେ ସମ୍ପୂର୍ଣ୍ଣ ରୂପେ ନିର୍ଭର କରୁଥିବା 500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ତଥା ପାଠକଙ୍କ ଚିନ୍ତା ଢେର ବଢ଼ିଯାଇଛି। ଖାସ୍ କରି ଖରାଦିନେ ଏହି ପାଠାଗାରରେ ବସି ପାଠ ପଢ଼ିବା ଢେର କଷ୍ଟକର ହୋଇପଡ଼ିଛି। ଏଠିରେ ଏସିର ସୁବିଧାର ତ ପଛର କଥା, ମାତ୍ର ଯେତୋଟି ପଙ୍ଖା ଚାଲିଛି ରୁମ୍ର ଆବଶ୍ୟକ ଅନୁଯାୟୀ ସମୁଦ୍ରକୁ ସଂଖ୍ୟା ଭଳି। ଗରମ ଯୋଗୁଁ ଏଇ ଜିନିଷ ପୁରା ଏନ୍ଭାୟରମେଣ୍ଟ ବାହାରେ ଜିନିଷ, ଯଦି ଆମକୁ ଏଠିର ସିଏନ୍ବିଟିରେ ଯଦି ସେକେଣ୍ଡ ଫ୍ଲୋର୍ ବି ଦିଆ ହେଇଥାନ୍ତା ସେଇଟା ବି ଆମକୁ କିଛି ଫରକ ପଡ଼ିନଥାନ୍ତା, କିନ୍ତୁ ଏଠି ବହୁତ ଜୋରେ ଗରମ ହେଉଛି। ମାନେ ମଣିଷ ଏମିତି ଝାଳ ଟପଟ ବହୁତ, ଆମେ ସେଇଥିରେ ବି ପାଠ ପଢ଼ିବା ଲାଗିଛୁ କାରଣ ଏକ୍ଜାମ୍ ଅଛି, ଘରେ କୌଣସି ପାଠ ପଢ଼ି ହେଉନି, ସେତିକି ଏନ୍ଭାୟରମେଣ୍ଟ ମିଳୁନି, ସେଥିପାଇଁ ଆମେ ଏତେ କଷ୍ଟ କରିକି ଏଠିକି ଆସୁଛୁ, ଏଇଠି ବି ସେ ଜିନିଷ ମିଳୁନି। କିନ୍ତୁ ଏଠି ଗଭର୍ଣ୍ଣମେଣ୍ଟ କହୁଛି ଯେ 5G ଅଣ୍ଡରରେ ପିଲାମାନଙ୍କ ଭବିଷ୍ୟତ ତିଆରି ହେବ, କିନ୍ତୁ ଏଠି ଭବିଷ୍ୟତ ନାଁରେ ପିଲାଙ୍କ ସହିତ ଖେଳା ଯାଉଛି। ଯଦି 3 ବର୍ଷ ଭିତରେ ଏତେ ବଡ଼ ବସ୍ ଷ୍ଟାଣ୍ଡ ହେଇପାରିଲା, 3 ବର୍ଷ ଭିତରେ ପିଲାଙ୍କ ପାଇଁ ପଢ଼ିବା ପାଇଁ ଗୋଟେ ଲାଇବ୍ରେରୀ ବି ହେଇପାରିଥାନ୍ତା, କିନ୍ତୁ ଏଠି ପିଲାଙ୍କ ପାଇଁ ପଢ଼ିବା ବି 4-5ଟା ଫ୍ୟାନ୍ ବ୍ୟବସ୍ଥା ନାହିଁ, ବସିବା ବି ଭଙ୍ଗା ଚେୟାର ଗୋଟେ ମାନେ ନୂଆ ଚେୟାର କିଣିବା ବି କହୁଛନ୍ତି, ଆମ ପାଖରେ ପଇସା ହିଁ ନାହିଁ। ତାହେଲେ କୁହନ୍ତୁ ଏଇଭଳି ଶିକ୍ଷା ବ୍ୟବସ୍ଥା କ'ଣ, ଏଠି ଛୁଆଙ୍କ ଭବିଷ୍ୟତ ନେଇକି ଖେଳୁଛନ୍ତି। ତେଣୁ ଆମେ ଖାଲି ଏତିକି ଚାହୁଁ ଯେମିତି ଗୋଟେ ଲାଇବ୍ରେରୀ ବସିକି ପଢ଼ି ହେବ, ଯେମିତି ମିନିମମ ଯେମିତି ତାର ରହିବ ଫ୍ୟାସିଲିଟି, ଯେମିତି ହେଇଗଲା ଆମେ ସାର୍ଙ୍କୁ ରିକ୍ୱେଷ୍ଟ କରିଥିଲୁ କି ସେ ଆମର ଯୋଉ ଅପଡେଟେଡ୍ ବହି ଆଉ ମ୍ୟାଗାଜିନ୍ ଏସବୁ ଜିନିଷ ଆଭେଲେବୁଲ କରିବା ପାଇଁ, ୱାଇଫାଇ କନେକ୍ସନ୍ କରିବା ପାଇଁ, ଆଉ ଯୋଉ ଶୀତ ଦିନ ସମୟରେ ସାର୍ ପାଣି ଥଣ୍ଡା ପାଣି ସବୁଠି ଆଭେଲେବୁଲ ଥିଲା, କିନ୍ତୁ ଯୋଉ ସମୟରେ ଆବଶ୍ୟକ ଏବେ ସେ ସମୟରେ ପାଣି ପ୍ରାୟତଃ ଥଣ୍ଡା ପାଣି ଆସୁନାହିଁ। ଦିନକୁ ଦିନ ପାଠକଙ୍କ ସଂଖ୍ୟା ଢେର କମିବାରେ ଲାଗିଛି। ଅପରପକ୍ଷରେ କଟକ ନଗର ନିଗମର କମିଶନର ପାଠକଙ୍କ ଏହି ସମସ୍ୟା ବାବଦରେ ଅବଗତ ରହିଛନ୍ତି। ଗରମକୁ ଦୃଷ୍ଟିରେ ରଖି ପାଠାଗାରକୁ ଅଧିକ ସଂଖ୍ୟକ ଷ୍ଟାଣ୍ଡିଂ ପଙ୍ଖା ଯୋଗାଇ ଦିଆଯାଇଛି। ସେଠାରେ ଏସି ଲଗାଇବା ପାଇଁ ବିଶେଷ କିଛି ସୁବିଧା ନାହିଁ, ଯାହାକୁ ମୁଁ ନିଜେ ଯାଇ ଦେଖିଛି ବୋଲି କହିଛନ୍ତି କମିଶନର। ଗରମ ତ ଏବେ ଖରାଦିନ ଗରମ ତ ବଢ଼ିବ, କିନ୍ତୁ ସେଠି 3-ଫେଜ୍ କରେଣ୍ଟ ନାହିଁ ସେଠି, ତେଣୁ 3-ଫେଜ୍ କରେଣ୍ଟ କମ୍ପ୍ଲିଟ୍ ନହେଲେ ଆପଣ ଏସି ହେରିକା ଲାଗିପାରିବନି, ଯଦି ଲାଗିବ ସେସବୁ ପଡ଼ିଯିବ। ସିଲିଂ ଫ୍ୟାନ୍ ନଥିଲେ ତାଙ୍କୁ ୱାଲ୍ ମାଉଣ୍ଟେଡ୍ ଫ୍ୟାନ୍ କି ନହେଲେ ପେଡେଷ୍ଟାଲ ଫ୍ୟାନ୍ର ବନ୍ଦୋବସ୍ତ କରାଯାଇପାରିବ। ଠିକ୍ ଅଛି, ଯଦି ସେମିତି ଆବଶ୍ୟକତା ଥିବ ଆମେ ତ ଆମର ଆକୁ କୁହା ସରିଛି ଅଲରେଡ଼ି, ଯେ ସେମାନେ ଯେଉଁଦିନ ଆସିଥିଲେ ଯେ ପୁଣି ଭେରିଫାଏ କରନ୍ତୁ, ଯଦି ଆବଶ୍ୟକ ଅଛି ଫ୍ୟାନ୍ ଦେବା ଏତେ କିଛି। ଗରିବ ଓ ମଧ୍ୟବିତ୍ତ ପରିବାରର ଛାତ୍ରଛାତ୍ରୀ ଉଜ୍ଜଳ ଭବିଷ୍ୟତକୁ ନେଇ ସ୍ୱପ୍ନ ଦେଖିବା ପରେ ଯଦି ଏହି ପାଠାଗାର ପରିସ୍ଥିତି ପ୍ରତିକୂଳ ହୁଏ, ତେବେ ଆଗକୁ ଛାତ୍ରଛାତ୍ରୀଙ୍କ ସ୍ୱପ୍ନ ଧୂଳିସାତ ହେବାକୁ ଏଡ଼ାଇ ଦିଆଯାଇନପାରେ। କଟକରୁ ଦେବାଶିଷ ଦଳଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ମୋବାଇଲ ଫୋନ୍ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।